ଗୋଟେ ଗାଡ଼ି ଭିତରେ ଚଢ଼ିକି ଇଆଡ଼େ ଭିତର କଥା ଗାଡ଼ି ଜଣା ଅଛି ସହି କଣ ହାରିକା ପଳେଇଛନ୍ତି ଜାଣିଛୁ ଲୋକ ଏଇଟା ଥାଉ ଭଲ ଆମର ପୁରା ଭିଡିଓ ପ୍ରତ୍ୟେକ ଦିନ ଭିଡିଓ ଯାଉଛି ଆମର ଦୋକାନ ସବୁ ବୁଲିବ ତମ ୟୁ ପି ଆଇ କୋଡ଼ ସବୁ ଏକାଥରେ ଦେଖେଇ ଦେଉଛି ହେଲା ଗରାକ ଗୋଟେ ଗୋଟେ ପକେଇବେ ଏଇନା ସବୁ ତିନିଟା ବା ନା ଦିଟା ଏମିତି ପୁରା ନା
ହଉ ଭାଇ ଧନ୍ୟବାଦ ଆମେ ଖାଇସାରୁ ତାପରେ ରିପିଟ ଆସିବ ଏଇଠୁ ଭିଡ଼ିଓ କରିବା ಜೋರೆ ಆಜ ಗೋರೆ ಆಜ ಸೋರೆ ನಾ